ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ। ତ ଆପଣମାନେ ବି କେହି ଲାଇକ୍ କରୁନାହାନ୍ତି, ମୁଁ ଜାଣିନି ଆପଣମାନଙ୍କୁ ବୋଧହୁଏ ଭିଡ଼ିଓ ଭଲ ଲାଗୁନି। ତ ମୋର ଯେହେତୁ ଛୋଟ ଛୁଆ, ମୁଁ ଛୋଟ ଛୁଆକୁ ଧରିକି ହିଁ ଭିଡ଼ିଓ କରୁଛି, ତ ଆପଣମାନେ ଭାବିପାରିବେନି କେତେ ପ୍ରୋବ୍ଲେମ୍ ହେଉଛି। କ'ଣ କରିବା, ତ ମୁଁ ଭିଡ଼ିଓ କରିବା ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ କିଛି କିଛି ଲାଇଫ୍ର କିଛି କିଛି ମୋମେଣ୍ଟକୁ କ୍ୟାପଚର୍ କରିକି ଆପଣମାନଙ୍କ ଆଗରେ ଦେଖାଏ। ତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ ନିହାତି ଭାବେ କରିବେ। ତ ଆପଣମାନେ କମେଣ୍ଟ କଲେ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ହେବ, ତ ମୋତେ କିଛି ଶିଖିବା ପାଇଁ ମିଳିବ। ତ ସେଥିପାଇଁ ହିଁ କହୁଛି, ଆପଣମାନେ କିଛି ଭୁଲ ଥିଲେ, ତ୍ରୁଟି ଥିଲେ କମେଣ୍ଟ କରନ୍ତୁ। ତ ଏଠି ଗୁଗୁ ତା ଅଜା ସାଙ୍ଗେ ବସିକିରି ଖାଉଛି ଭାତ ଦ୍ୱିପହର ଟାଇମ୍। ତ ଏଠି ଗୋଟେ ଦେଖିପାରୁଥିବେ ଫେରିବାଲାଟା ଆସିଛି। ତ ଫେରିବାଲା ଆସିଲା ପରେ ମୋତେ ଫୋନ୍ କଲେ କି ଆସ, କ'ଣ କିଣିବାର ଅଛି ତୋର କିଣିବୁ। ମୋର କିଛି କିଣିବାର ହିଁ ନଥିଲା। ତ ମୋର ଯାହା ବି ଦରକାର ପଡ଼େ, ମୁଁ ବା ଅନଲାଇନ୍ ଅର୍ଡ଼ର କରିଦିଏ, ମୋତେ ସୁବିଧା ହୁଏ। ମୁଁ ଏମିତି ଫେରିବାଲାଙ୍କଠୁ କିଣେନି, କିଣେ ବଟ୍ ବହୁତ କମ୍ କିଣେ। ତ ଏଠି ଏମାନେ, ମୁଁ ତାଙ୍କୁ ଚିଡ଼ଉଛି କି ତମେ ମାନେ ଇଣ୍ଡିଆର ନା ବାଂଲାଦେଶର? ତ ସିଏ କହୁଛି କି ମୁଁ ବାଂଲାଦେଶର ବୋଲି। ତ ମୁଁ ତାକୁ ଏଠି ଚିଡ଼ଉଛି, ମୋ ହଜବେଣ୍ଡ ଅଛନ୍ତି ପୋଲିସରେ, ରୁହ ମୁଁ ତାଙ୍କୁ ଏଇନା ଫୋନ୍ କରିକି ଡାକୁଛି ବୋଲି। ତ ସିଏ ସେଇଟା ବିଶ୍ୱାସ କରିଦେଲା କି ହଁ, ମୋ ହଜବେଣ୍ଡ ବୋଧେ ପୋଲିସ ଅଛନ୍ତି ଭାବିକି ସେ ପଳେଇଲା ଡରିକି। ତ ଏଇଠି ସମସ୍ତେ ହସୁଛନ୍ତି ତା କଥା ଶୁଣିକି। ତ ଏ ସାଇଡ଼୍ରେ ଥିବେ ସେ ମୋ ଭଉଣୀ ହିସାବରେ ହେବ, ତ ସିଏ ତାକୁ କହୁଛି ନାଇଁ ନାଇଁ, ଆପଣ ଡରନ୍ତୁନି, ସିଏ ତା ହଜବେଣ୍ଡ ପୋଲିସ ନୁହନ୍ତି ବୋଲି। ତ ତାକୁ ମୁଁ ଡରେଇଦେଲି, ତ ସେ ପଳେଇଛି ବିକଳରେ ଏକାବେଳେ। ତ ଏଇଠି ଏ କଥାକୁ ନେଇ ସମସ୍ତେ ହସୁଛନ୍ତି। ଆଉ ମୁଁ ବି ଏମାନଙ୍କୁ କହୁଛି କି ମୁଁ ତୁମକୁ ବ୍ଲଗ୍ରେ ଆଣୁଛି ବୋଲି। ସେମାନେ ନା ନା, ଆମକୁ ଆଣନା, ଆମେ ଏମିତି ଗେଟଅପ୍ରେ ଅଛୁ ବୋଲି କହୁଛନ୍ତି। ତ ଇଏ ମୋର ମାଇଁ ହିସାବର ହେବେ, ଯେ ମନ୍ଦିରରେ ଠିଆ ହେଇଛନ୍ତି, ଆଉ ଯିଏ ବସିଛନ୍ତି ସେ ମୋ ଆଣ୍ଟି ହିସାବର ହେବେ। ତ ଏମାନଙ୍କ ସାଙ୍ଗେ ମୁଁ ବହୁତ ହିଁ ଫ୍ରେଣ୍ଡଲି। ଏମାନଙ୍କ ସାଙ୍ଗରେ ଏମାନେ ମୋତେ କେବେ ହେଲେ ମାନେ ସାନ ବୋଲି ଭାବନ୍ତିନି, ସାଙ୍ଗ ଭଳିଆ ସବୁ କଥା ସେୟାର କରନ୍ତି, ମୋ ସାଙ୍ଗେ ସାଙ୍ଗ ଭଳିଆ ମିଶନ୍ତି। ଯେହେତୁ ମୋର ମାମା ନାହାନ୍ତି, ଶାଶୁ ନାହାନ୍ତି, ତ ସେଥିପାଇଁ ସେମାନଙ୍କ ଆଡ଼ଭାଇସ୍ ନେଇକି ମୁଁ ସବୁକିଛି କରେ। ତ ଜାଣି ସବୁ କଥା ତ ସମସ୍ତେ ଜାଣିନଥାନ୍ତି ନା, ତ ସେଥିପାଇଁ ସେମାନଙ୍କୁ ସବୁ କଥା ପଚାରିକି ମୁଁ କରେ। ସବୁ କଥା ମାନେ ଫ୍ୟାମିଲି କଥା ନାହିଁ, ଏମିତି କୌଣସି କଥା ହେଲା କେଉଁଟା ମୁଁ ଜାଣିପାରୁନି, ତ ସେମାନଙ୍କଠୁ ବୁଝିନିଏ। ତ ଏଠି ଇଭିନିଂ ଟାଇମ୍ରେ ମୋ ଭଉଣୀ ଫୋନ୍ କରିଥିଲା, ତ ଆମେ ତିନି ଜଣ ବସିକି କଥା ହେଉଛୁ। ତ ମାଆଙ୍କ ସାଙ୍ଗେ କମେଡ଼ି କରୁଛି କି ତୁ ହିମେଶ ରେଶମିଆକୁ ତ ଦେଖିପାରିବୁନି, ଦେଖ ମୋ ହଜବେଣ୍ଡ ତାଙ୍କ ଭଳିଆ ଦେଖାଯାଉଛନ୍ତି, ତ ମାଗଣା ମାଗଣା ଦେଖିଦେ ବୋଲି ତାକୁ ମୁଁ କହୁଛି। ତ ସିଏ ହସୁଛି ସେ କଥା, ହଜବେଣ୍ଡ ମୋର ହସୁଛନ୍ତି। ତ ଇଭିନିଂ ଟାଇମ୍ ସବୁବେଳେ ଆମେ ଏମିତି ହିଁ କିଛି ଟାଇମ୍ ସ୍ପେଣ୍ଡ କରୁ ତିନି ଜଣ। ତ ଯେହେତୁ ସମସ୍ତେ ସମସ୍ତ ପାଖରେ ରହିପାରୁନା, ସିଏ ବାହାରେ ପାଠ ପଢ଼ୁଛି, ତ ସିଏ ଭିଡ଼ିଓ କଲ୍ କରେ ଆଉ ତା ଭିଣେଇଙ୍କୁ ଆଡ଼୍ କରେ, ମାନେ ମୋ ହଜବେଣ୍ଡକୁ ଆଡ଼୍ କରେ। ଆମେ ତିନି ଜଣ ଯାକ ଏମିତି ଦୁଃଖ ସୁଖ ଟିକେ ହଉ ଇଭିନିଂ ଟାଇମ୍ରେ। ତାପରେ ଯିଏ ଯାହା କାମରେ ଲାଗିଯାଆନ୍ତି। ତ ମୁଁ ଏଇଠି ଏପଟ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଭାତ ବସେଇବା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଲିଣି। ତ ଜରିରୁ ଚାଉଳ କାଢ଼ୁଛି, କାହିଁକିନା ବାବାଙ୍କୁ ତ ଯେହେତୁ ଛଞ୍ଚା ଚାଉଳ ସବୁ ମିଳେ, ତ ଏମିତି ସବୁ ପ୍ୟାକେଟ୍ ପ୍ୟାକେଟ୍ ହେଇକି ଆସେ। ମୋତେ ଗୋଟେ ଗୋଟେ ପ୍ୟାକେଟ୍ କାଢ଼ି ମୁଁ ଏମିତି କାଢ଼ିଦିଏ, କେତେବେଳେ ଏକାଠି କରିବାକୁ ଟାଇମ୍ ହୁଏ ତ ହୁଏନି, ତ ସେଥିପାଇଁ। ଆଉ ମୁଁ କ'ଣ ଜାଣିନି, କ'ଣ ଗୋଟେ କହୁଛି, ହସୁଛି ବହୁତ ଜୋରରେ ବୋଲି। ତ ଏମିତି ହିଁ ଟାଇମ୍ଟା ଆମେ ସ୍ପେଣ୍ଡ କରିଦେଉ ସାଙ୍ଗ ହେଇକି। କଥା ହେଇସାରିଲା ପରେ ରାତିରେ ବାବା ଆଣିଥିଲେ ପିଲାମାନଙ୍କ ପାଇଁ ମକା। ତ ଏଠି ମକା ଖାଉଛି ଗୁଗୁ ବସିକି, ଏପଟେ ମାମୁନ ବି ମକା ଖାଉଛି, ମୁଁ ବି ଖଣ୍ଡେ ମକା ଧରିଛି। ତ ମ୍ୟାଚ୍ ଚାଲିଥିଲା, ତ ସେଥିପାଇଁ ବାବା ପୁରା ମ୍ୟାଚ୍ରେ ପୁରା ଭୋଳ। ତ ଏଠି ମୁଁ ଦେଖାଉଛି ଆପଣଙ୍କୁ ମ୍ୟାଚ୍, ମୋ ପୁଅ ବି ମ୍ୟାଚ୍ କ'ଣ ନେଇଛି କ'ଣ ବୋଲି ସାଉଣ୍ଡ ହେଉଛି ଏଠି ଜୋରେ ବୋଲି। ତ ବାବା କାଲି ଯେହେତୁ ଥିଲା ସୁଦଶା ବ୍ରତ, ତ ବହୁତ ସାରା ଭୋଗରାଗ ଆସିଥିଲା। ତ ମୁଁ ଏଠି ବସି ଦେଖୁଥିଲି ବାବା କ'ଣ କ'ଣ ସବୁ ଆଣିଛନ୍ତି। ମୋ ଝିଅ କ୍ୟାମେରାକୁ ଧରିଛି, ପଚାରୁଛି ମାମା କ'ଣ କରୁଛୁ ବୋଲି। ଏସବୁ ଭୋଗରାଗ ବାବା କାଲି ଆଣିଥିଲେ, ଆଉ ମନ୍ଦିରରୁ ମଣ୍ଡା ପିଠା ବି ଆଣିଥିଲେ। ମୁଁ ଘରେ କିଛି ପିଠାପଣା କରିନଥିଲି, ଯେହେତୁ ମୋ ପୁଅ ଦେହ ଭଲ ନାହିଁ। ତ ଜାଣିଥିବେ, ମୁଁ ରୋଷେଇ ଟିକେ ବହୁତ କଷ୍ଟରେ ରୋଷେଇ କରିବା ପାଇଁ ମୋତେ ପଡ଼ୁଛି, ତ ପିଠା ଆଉ କ'ଣ କରିବି? ସେଥିପାଇଁ ମୁଁ ଦେଖାଉଛି, ଦେଖନ୍ତୁ ମଣ୍ଡା ପିଠା ମନ୍ଦିରରୁ ମୋ ପାଇଁ ଆସିଛି, ଆଉ ମୁଁ କରିପାରିଲିନି, କ'ଣ ହେଲା, ଭଗବାନ ମୋ ପାଇଁ ପଠେଇଛନ୍ତି। ଆଉ ଚେରି ବି କିଏ ଦେଇଥିଲା ପୂଜା ପାଇଁ। ତ ଏଠି ମାମୁଁଙ୍କୁ ମୁଁ ଚେରି ଦେଉଛି। ତ ଏଇଟା 11ଟା ପରର ଭିଡ଼ିଓ। ତା ବାବା ପଳେଇ ଆସିଥିଲେ, ତା ବାବାଙ୍କ ପାଇଁ ମକା ଖଣ୍ଡେ ରଖିଥିଲି, ତା ବାବା ଖାଉଛନ୍ତି। ଏଠି ଗୁଗୁ କେଉଁ କଥାକୁ ନେଇକି ତା ବାବାଙ୍କ ସାଙ୍ଗେ ଟିକେ ଯୁକ୍ତି କଲା, ମାନେ ତା ବାବା ଗୋଟେ କେଉଁ କଥା ତାକୁ କହିଲେ, ପାଣି ବୋଟଲ ଆଣିବା ପାଇଁ କହିଲେ, ତ ସେ ମୁହଁଟା ମନା କରିଦେଲା, ମୁଁ ଆଣିବିନି। ଏଇଟା ତା ବାବା ତାକୁ ପାଟି କରୁଛନ୍ତି, ମୁହଁରେ ଜବାବ ଦେଉଛି ବୋଲି। ସେଥିପାଇଁ ଦେଖନ୍ତୁ କେତେ ଜୋରେ କାନ୍ଦୁଛି। ତ ମୁଁ ରୋଷେଇ ଘରୁ ଆସିଲା ବେଳେ ଦେଖିଲା ବେଳକୁ ବସି କାନ୍ଦୁଛି। ଭାରି ବଦମାସି କରୁଛି, ବାଡ଼େଇ ହେଉନି, ଛୋଟ ଛୁଆ ଭାବିକିରି ବାଡ଼େଇ ହେଉନି, କିନ୍ତୁ ବହୁତ ଜବାବ ଦେଉଛି। ଆଜିର ଭିଡ଼ିଓଟି ବସ୍ ଏତିକି ରହୁଛି।